ନମସ୍କାର, ମୁଁ ସ୍ୱାଧୀନ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଜବ୍ ଟ୍ୱିଟରରେ। ତ ଫ୍ରେଣ୍ଡସ୍, ସ୍ପାୟର ଏମିତି କ'ଣ ଅଛି ଯେଉଁଥିପାଇଁ କି ସୁପର କମ୍ପ୍ୟୁଟର 5 ଟ୍ରିଲିୟନ ଭାଲ୍ୟୁ ବାହାର କରିସାରିଲା ପରେ ବି ହାରିଗଲା? ଆଉ ଆପଣ ଜାଣିଛନ୍ତି କି ପାଇ ଡେ କେଉଁ ଦିନ ମନାଯାଏ, ଆଉ ସେଇଦିନ କ'ଣ ପାଇଁ ମନାଯାଏ? ଆଉ ପାଏର ଦ ଗ୍ରେଟ୍ ଆଲବର୍ଟ ଆଇନଷ୍ଟାଇନ୍ ଆଉ ଷ୍ଟିଫେନ୍ ହକିଙ୍କ ସହିତ କ'ଣ ରିଲେସନ୍? ତ ଚାଲନ୍ତୁ ଜାଣିବା ପାଏ ଏବାଉଟ୍ରେ କିଛି ଫ୍ୟାକ୍ଟସ୍। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଟ୍ୱିଟର ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ଟୁ ଗେଟ୍ ଦ ଲାଟେଷ୍ଟ ଅପଡେଟ୍ସ। ଯେମିତି ଇଂଲିଶ ଆଲଫାବେଟ୍ର 16 ନମ୍ବରରେ ପି ଆସେ, ସେମିତି ଗ୍ରୀକ୍ ଆଲଫାବେଟ୍ର 16 ନମ୍ବରରେ ପାଏ ଆସେ। କିନ୍ତୁ ପାଏର ୟୁଜ୍ ମ୍ୟାଥ୍ରେ କ'ଣ ପାଇଁ ହେଲା, ଏଇଟା ଜାଣିବା ପାଇଁ ଚାଲନ୍ତୁ ଟିକିଏ କିଛି ବର୍ଷ ପୂର୍ବକୁ ପଳାଇବା। ଯେଉଁଠି ପ୍ରୋବ୍ଲେମ୍ ସେଇଠି ସଲ୍ୟୁସନ୍। ଆମକୁ ଗରମ ଲାଗିଲା, ଆମେ ଏସି ଉଦ୍ଭାବନ କଲେ। ଆମକୁ ଦୂର ଲୋକଙ୍କ ସହିତ କଥା ହେବାର ଅଛି ତ ଫୋନ୍ ଇନଭେଣ୍ଟ କଲେ। ଠିକ୍ ସେମିତି ସେତେବେଳେ ଲୋକମାନଙ୍କୁ ଜିନିଷପତ୍ର ନେବା ଆଣିବାରେ ଅସୁବିଧା ହେଉଥିଲା, ସେଥିପାଇଁ ସେମାନେ ହ୍ୱିଲ୍ ବାରୋ ମାନେ ଗୋଟେ ଠେଲା ଗାଡ଼ି ଇନଭେଣ୍ଟ କଲେ। କିନ୍ତୁ ସେଥିରେ ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁଥିରେ କି ହ୍ୱିଲ୍ ବାରୋର ଯେଉଁ ଚକାଟା ସେଟା ଜମା ଗୋଲ୍ ହେଲାନି। ଗୋଲ୍ ନ ହେବା ଫଳରେ ଜିନିଷପତ୍ର ଗଳି ପଡ଼ିବାର ସମ୍ଭାବନା ଥିଲା, କ୍ଷତି ହେବାର ଥିଲା। ତ ସେଥିପାଇଁ ଗୋଟେ ମେଜରମେଣ୍ଟ ନିଆ ହେଇଗଲା। ଆଉ ସେ ମେଜରମେଣ୍ଟ ଥିଲା କି ଯଦି କେଉଁ ଚକାର ଡାଏମିଟର ମାନେ ଯେଉଁ ବ୍ୟାସଟା ଯଦି 7 ୟୁନିଟ୍ ହେଇଥିବ, ତାହେଲେ ପୁରା ସାର୍କମ୍ଫେରେନ୍ସ ମାନେ ତା ପରିଧିଟା ପୁରା 22 ୟୁନିଟ୍ ହେଇଥିବ, ତାହେଲେ ଯାଇକି ଚକାଟା ଗୋଲ୍ ହେବ, ନହେଲେ ହେବନି। ତ ଏଇ ଯେଉଁ ରେସିଓଟା 22/7, ସେଇ ରେସିଓଟାକୁ ଦେଖାଇବା ପାଇଁ ହିଁ ପାଏର ଉଦ୍ଭାବନ ହେଇଥିଲା। ତ ପାଏକୁ ଆମେ ଏମିତି ଡିଫାଇନ୍ କରିପାରିବା କି ପାଏ ଇଜ୍ ଦ ରେସିଓ ଅଫ୍ ସର୍କଲ୍ସ ସର୍କମ୍ଫରେନ୍ସ ଟୁ ଇଟ୍ସ ଡାଏମିଟର। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମେ କ'ଣ ଶିଖିଲେ, ସି ବାଇ ଡି ଇଜ୍ ଇକ୍ୱାଲ୍ ଟୁ ପାଏ। ଆଉ ଆମେ ଜାଣିଛେ ଡି ମାନେ ଡାଏମିଟର, ଡାଏମିଟର ହେଉଛି ରେଡିୟସ୍ର ଡବଲ। ତ ଡି ଜାଗାରେ ଆମେ 2R ବି ଲେଖିପାରିବା। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିନିଅନ୍ତୁ, ତ ଦେଖନ୍ତୁ ଆସିଯିବ କି ସି ଇଜ୍ ଇକ୍ୱାଲ୍ ଟୁ 2πr। ତ ଫ୍ରେଣ୍ଡସ୍, ଆମେ ଜାଣିଲେ କି ସି ମାନେ ସାର୍କମ୍ଫେରେନ୍ସ ଅଫ୍ ଏ ସର୍କଲ୍ ଇଜ୍ ଇକ୍ୱାଲ୍ ଟୁ 2πr। ତ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ। ଆଉ ଏବେ ଆମେ ଜାଣିବା ସୁପର କମ୍ପ୍ୟୁଟର କେମିତି ପାଏ ସହିତ କମ୍ପିଟ୍ କଲା, ଆଉ ତା'ର ଭାଲ୍ୟୁ ବାହାର କରିପାରିଲାନି, ହାରିଗଲା ତା ସାମ୍ନାରେ। ତ ଫ୍ରେଣ୍ଡସ୍, ଆମେ ଜାଣିଲେ କି ପାଏର ଭାଲ୍ୟୁ ହେଉଛି 22/7 ମାନେ 22/7। ତ ଏବେ ଆପଣଙ୍କର ଦୁନିଆ ଓଲଟିଯିବ ଯଦି ମୁଁ କହିବି କି ପାଏର ଭାଲ୍ୟୁ 22/7 ନୁହଁ। ତ ଫ୍ରେଣ୍ଡସ୍, ମୁଁ ମଜା କରୁନି, ସତ କହୁଛି କି ଏଇଟା ପାଏର ଭାଲ୍ୟୁ ନୁହଁ, କାରଣ ଆପଣମାନେ ଦେଖିପାରିବେ ପାଏ ହେଉଛି ନନ୍ ଟର୍ମିନେଟିଂ ଆଣ୍ଡ ନନ୍ ରିପିଟିଂ, ମାନେ ପାଏ ହେଉଛି ଗୋଟେ ଇରେସନାଲ୍ ନମ୍ବର। ବଟ୍ 22/7କୁ ଆପଣ କାଟନ୍ତୁ, ଦେଖିବ ସେଇଟା ରିପିଟ୍ ହେଇଯିବ। ତା ମାନେ ଏଇଟା ପାଏର ଭାଲ୍ୟୁ ନୁହଁ, ପାଏର ଭାଲ୍ୟୁ କିଛି ଅଲଗା ତାହେଲେ ତାହେଲେ ତ ସୁପର କମ୍ପ୍ୟୁଟର 5 ଟ୍ରିଲିୟନ୍ ଟାଇମ୍ସ ପାଏକୁ କାଟିଲା, କିନ୍ତୁ ନା ସେଇଟା କଟିଲା ନା ରିପିଟ୍ ହେଲା। ତା'ମାନେ ଏପର୍ଯ୍ୟନ୍ତ ଆମେ ଯାହା ବି ଭାଲ୍ୟୁ ବାହାର କଲେ, ଏରିଆ ଅଫ୍ ସର୍କଲ୍ ବାହାର କଲେ ପାଏର ଭାଲ୍ୟୁ ନେଇକି, ତାହେଲେ ସେଗୁଡ଼ା ସବୁ ଭୁଲ। ବଟ୍ ଟିଚର୍ସ ମାନେ ଆମକୁ ମାର୍କ ବି ଦେଲେ, ସେଇଟା ଭୁଲ କ'ଣ ପାଇଥିଲା ଆପଣଙ୍କୁ ତ ଜଣେଇଲି, ତ ସେଇଟା ମାଇକ୍ରୋ ୟୁନିଟ୍ର ଡିଫରେନ୍ସ ଥିଲା। ତ କିଛି ସାଇଣ୍ଟିଷ୍ଟ ପୁରା ଜୀବନ ଲଗାଇଦେଲେ ପାଏର ଭାଲ୍ୟୁ ବାହାର କରିବା ପାଇଁ, କିନ୍ତୁ ପାରିଲେନି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ପାଏର ୟୁଜ୍ କେଉଁଠି ହେଉଛି। ପାଏ ଯେଉଁଠି ଗୋଲ୍ ଅଛି ମାନେ ଯେଉଁଠି ସର୍କଲ୍ ଅଛି ସେଇଠି ପାଏର ୟୁଜ୍ ହେଉଛି, ମାନେ ସର୍କଲ୍, ହେମିସ୍ପିୟର, ସ୍ପିୟର, ସିଲିଣ୍ଡର ଆଉ କ୍ୟୁବ୍। ଆଉ କ୍ୟୁବଏଡ଼୍ରେ କେବେ ବି ପାଏ ନଥିବ, କାରଣ ସେଇଟା ଗୋଲ୍ ନଥାଏ। ତ ଏଥିରୁ ଆମେ ଜାଣିଗଲେ କି ପାଏ କେଉଁଠି ଲାଗିବ ଆଉ କେଉଁ ଫର୍ମୁଲାରେ ପାଏ ଲାଗିବନି, ତ ଏଇଟା ଆପଣଙ୍କର ଜାଣିବାର ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ପାଏ ଡେ ବି ମନାଯାଏ, ତ ପାଏ ଡେ କ'ଣ ପାଇଁ ମନାଯାଏ ଆଉ ସେଇଦିନ କ'ଣ ପାଇଁ ମନାଯାଏ, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ମାର୍ଚ୍ଚ 14, ସବୁ ବର୍ଷ ମାର୍ଚ୍ଚ 14ରେ ଆମର ପାଏ ଡେ ସେଲିବ୍ରେଟ୍ ହୁଏ। କ'ଣ ପାଇଁ, କାରଣ ପାଏର ଭାଲ୍ୟୁ 3.14, ତ ସେଇଥିରୁ ଆସିଛି 3 ମାସ ମାନେ ମାର୍ଚ୍ଚ ଆଉ 14 ତାରିଖ। ଆଉ ଏଥିରେ ଟାଇମ୍ ବି ଗୋଟେ ଅଛି କି ଏଇ ଟାଇମ୍ରେ ପାଏ ଡେ ସେଲିବ୍ରେଟ୍ ହେବ, ଯେଉଁଟାକି 159 ଗୋଟେ 69, କାରଣ ପାଏର ଭାଲ୍ୟୁ ହେଉଛି 3.14159। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫୁଲ୍ ଡିଟେଲ୍ ପାଏର। ଆହୁରି ବି କିଛି କୋଇନ୍ସିଡେନ୍ସ ଅଛି ଏଇ ଡେଟ୍କୁ ନେଇକି କି ମାର୍ଚ୍ଚ 14 ତାରିଖ ଦିନ ଦ ଗ୍ରେଟ୍ ଆଲବର୍ଟ ଆଇନଷ୍ଟାଇନ୍ଙ୍କର ଜନ୍ମଗ୍ରହଣ ହୋଇଥିଲା, ଆଉ ସେଇ ମାର୍ଚ୍ଚ 14 ତାରିଖ ଦିନ ହିଁ ଗୋଟେ ବଡ଼ ସାଇଣ୍ଟିଷ୍ଟ ଷ୍ଟିଫେନ୍ ହକିଙ୍କର ବି ଦେହାନ୍ତ ହୋଇଥିଲା, ତ ଆକୁ ଆମେ ଗୋଟେ କୋଇନ୍ସିଡେନ୍ସ କହିପାରିବା। ତ ଫ୍ରେଣ୍ଡସ୍, ଆକୁ ଜ୍ୟାଦା ସେ ଜ୍ୟାଦା ସେୟାର୍ କରନ୍ତୁ କି ଲୋକମାନେ ଜାଣନ୍ତୁ, ପିଲାମାନେ ଜାଣନ୍ତୁ, ଯେଉଁମାନେ ଆମର ପଢ଼ୁଛନ୍ତି ସେମାନେ ଜାଣନ୍ତୁ କି ପାଏ ଭାଲ୍ୟୁ କ'ଣ, କ'ଣ ପାଇଁ ଆସିଲା ଆଉ ସେଇଟା ଠିକ୍ କି ଭୁଲ, କେତେ ଦୂର ଠିକ୍ କେତେ ଦୂର ଭୁଲ, ଏଇସବୁ। ତ ଫ୍ରେଣ୍ଡସ୍, ଆମେମାନେ ବହୁତ କିଛି ଜାଣିଲୁ ଯେଉଁଟାକି ସ୍କୁଲ୍ ଆଉ କଲେଜରେ ଜଣାଉନଥିଲେ, ତ ଆପଣମାନେ ସେୟାର୍ କରନ୍ତୁ କି ଜାଣନ୍ତୁ ସମସ୍ତେ।
ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଚ୍ୟାନେଲ୍ ପାଇଁ ନୂଆ। ଆଉ ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ଥ୍ୟାଙ୍କ ୟୁ।